ହଁ ମା, ଆଜି ଟିକେ କୋଶଳା ଶାଗ ବଡ଼ା ଟିକେ କର ନା। କୋଶଳା ଶାଗ ବଡ଼ା? ହଉ, କରିଦେଉଛି। ପ୍ରଥମେ ଶାଗକୁ ଏମିତି ଚୁନ ଚୁନ କରି କାଟିଦେବା ଆଉ ତା ସହିତ କିଛି ପିଆଜକୁ ମଧ୍ୟ କାଟିକି ରଖିଦେବା। ତାକୁ ଭଲ ଭାବରେ ଧୋଇକି ସେଥିରେ କଞ୍ଚା ଲଙ୍କା କଟା ଆଉ ଏଠି ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଚକଟି ଦେବା। ତାପରେ ସେଥିରେ କିଛି ବେସନ ଦେଇଦେଇ ତାକୁ ଭଲ ଭାବରେ ମିକ୍ସ କରିନେବା। କରେଇରେ ତେଲ ଗରମ କରିବା ଆଉ ତାକୁ ଏଇଭଳିଆ ଚେପା ଚେପା ଆକାରରେ ବରା ସାଇଜରେ ତାକୁ ଛାଣିଦେବା। ଆପଣମାନେ ଚାହିଁଲେ ଏଠି ବେସନ ବଦଳରେ ଅରୁଆ ଚାଉଳର ଗୁଣ୍ଡ ମଧ୍ୟ ଦେଇପାରିବେ। ଗୋଟେ ପଟ ହେଇସାରିଲା ପରେ ତାକୁ ଅନ୍ୟ ଏକ ପଟକୁ ଓଲଟେଇ ଦେବା ଆଉ ତାକୁ ପୁରା କଡ଼ା କରିକି ଏମିତି ଭାଜି ନେବା। ଆଉ ପ୍ରସ୍ତୁତ ହେଇଗଲା କୋଶଳା ଶାଗର ବରା। ଆକୁ ଏମିତି ବି ଖାଇ ହେବ ଆଉ ତାକୁ ଭାତ ସହିତ ବି ଖାଇ ହେବ। ତ ଆପଣମାନଙ୍କୁ ଏଇଭଳିଆ ବରା ଖାଇବାକୁ ଭଲ ଲାଗେ କି ନାହିଁ, ନିଶ୍ଚୟ ଜଣାଇବେ। ଏଇଭଳିଆ କିଛି ସିମ୍ପଲ୍ ଆଉ ଦେଶୀ ଖାଇବା ଯଦି ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।